ଓଡ଼ିଶାର ପ୍ରମୁଖ ଗଡ଼ଜାତ ଓ ପ୍ରାଚୀନ ଦୁର୍ଗମାନଙ୍କ ମଧ୍ୟରେ ରଣପୁର ଗଡ଼ର ଭବ୍ୟ ରାଜବାଟୀ ଦୁର୍ଗ ଏକଦା ରଣପୁରର ଗୌରବମୟ ଐତିହ୍ୟକୁ ବଖାଣୁଥିଲା। ରଣପୁରର ତତ୍କାଳୀନ ରାଜା ବ୍ରଜେନ୍ଦ୍ର ଚନ୍ଦ୍ର ସିଂହଦେଓଙ୍କ ଅମଳରେ ପ୍ରାୟ 46 ଏକର ପରିମିତ ଜମିରେ ଏହି ସୁସଜ୍ଜିତ ରାଜବାଟୀଟି ଛିଡ଼ା ହୋଇଥିବା ବେଳେ ଏହା ବର୍ଷ ବର୍ଷ ଧରି ରଣପୁର ଗଡ଼ର ଐତିହ୍ୟ ଓ ପରମ୍ପରାକୁ ଉଜ୍ଜୀବିତ କରି ରଖିଥିଲା। ମାତ୍ର ଦୀର୍ଘ 50 ବର୍ଷ ଧରି ଏହି ରାଜବାଟୀ ଦୁର୍ଗର ମରାମତି ଓ ରକ୍ଷଣାବେକ୍ଷଣ ଅଭାବରୁ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ରଣପୁର ଗଡ଼ର ଶହ ଶହ ବର୍ଷର ଐତିହ୍ୟ। ଏଇ ଯେଉଁ ରାଜପ୍ରସାଦ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚିଛି, ପୂର୍ବରୁ 2-3 ପ୍ରାସାଦ ରାଣୀହଂସପୁର ଇତ୍ୟାଦି ଭଗ୍ନ ହୋଇଯାଇଛି ଏବଂ ଏ ମଧ୍ୟ ଭଗ୍ନାବସ୍ଥାରେ ଅଛି। ତେଣୁ ଏ ଐତିହ୍ୟ ସମ୍ପନ୍ନ ରଣପୁର ଏବଂ ଐତିହ୍ୟ ସମ୍ପନ୍ନ ରାଜବାଟୀ, ତେଣୁ ଏହାର ରକ୍ଷଣାବେକ୍ଷଣ ଯଦି ସରକାର କରନ୍ତେ ତାହେଲେ ରଣପୁର ଅଧିବାସୀ ଖୁବ୍ ଆନନ୍ଦିତ ହୁଅନ୍ତେ, ରାଜ ପରିବାର ସୁଖରେ ଶାନ୍ତିରେ କାଳାତିପାତ କରନ୍ତେ ଏବଂ ଭଗବାନଙ୍କର ସେବାରେ ନିଜକୁ ନିୟୋଜିତ କରିପାରନ୍ତେ। ଏଣୁ ମୁଁ ଏହା ମାଧ୍ୟମରେ, ଏଇ ଟିଭି ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରିବି, ଏଇ ଯେଉଁ ପୁରାତନ ଗଡ଼ଜାତର ରାଜାଙ୍କର ଯେଉଁ ରାଜପ୍ରସାଦ, ତାର ରକ୍ଷଣାବେକ୍ଷଣ ନିମନ୍ତେ କିଛି ପଦକ୍ଷେପ ନେବେ। ଏଇ ବିଷୟରେ ସେତେବେଳେ ରାଜା ରାଣୀ ଅମଳ ଚାଲିଥିଲା ଯେ ବହୁତ ଜେଜେବାପା ଆମ ବାପା ଏସବୁ କହନ୍ତି, ଏଠି ସବୁ ଦୌରାନ ଥାନ୍ତି, ଏଠି ଚାକର ବାକର ଭଲମନ୍ଦ ସବୁ ସୁଆଁସିଆ ଥାନ୍ତି। ଆଉ ତାପରେ ଏଇ ରାଜବାଟୀ ଭାଙ୍ଗିବା ଉପରେ ବ୍ୟସ୍ତ, ଏଇ ରାଜବାଟୀରେ ମୁତାମୁତି ଭଲମନ୍ଦ ସବୁ କରୁଛନ୍ତି, ଏଠି ବି ଖିଲାମୁଣ୍ଡା ଆସନ୍ତି, ସେ ବହୁତ ପ୍ରତିଜ୍ଞା ଠାକୁର। ଆଉ ପ୍ରଶାସନ ଏଥିରେ ଯଦି କିଛି ଉପକୃତ କରନ୍ତା ତାହେଲେ ରାଜବାଟୀ ଆମର ଭଲ ରହନ୍ତା। ରାଜମହଲ, ରାଣୀମହଲ, ଗୋଶାଳା, ଆକଡ଼ଶାଳା, ଗମ୍ଭୀରା ଗୃହ, ବନ୍ଦୀ ଗୃହ ଓ ପାକଶାଳା ଭଳି ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଭରା ଅନେକ ସୁସଜ୍ଜିତ କକ୍ଷ ରାଜବାଟୀ ଭିତରେ ରହିଥିବା ବେଳେ ଘାସ ଓ ଅନାବନା ଗଛରେ ଏହି ସୁନ୍ଦର କାରୁକାର୍ଯ୍ୟ ଏବେ ଜରାଜୀର୍ଣ୍ଣ ହୋଇପଡ଼ିଛି। କାନ୍ଥ ଓ ଛାତରୁ ଅତଡ଼ା ଖସୁଥିବା ବେଳେ ରାଜବାଟୀ ଭିତରେ ଅନେକ ଗୃହ ସମ୍ପୂର୍ଣ୍ଣ ଭାଙ୍ଗିଗଲାଣି। ଅନ୍ୟପଟେ ବର୍ତ୍ତମାନ ରାଜା ଦିଲୀପ ଚନ୍ଦ୍ର ସିଂହଦେଓଙ୍କ ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ଦୁର୍ବଳ ହୋଇପଡ଼ିଥିବା ବେଳେ ପ୍ରଶାସନିକ ଇଚ୍ଛାଶକ୍ତି ଅଭାବ ରଣପୁର ଗଡ଼ର ଏହି ପ୍ରାଚୀନ ଐତିହ୍ୟକୁ ମାଟିରେ ମିଶାଇବାକୁ ବସିଛି। ଏଣୁ ଶହ ଶହ ବର୍ଷର ପରମ୍ପରା ଓ ଐତିହ୍ୟକୁ ବଞ୍ଚାଇ ରଖିବା ପାଇଁ ପ୍ରଶାସନିକ ସ୍ତରରେ ଉଦ୍ୟମ କରିବାକୁ ରଣପୁରର ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ରାଜ୍ୟ ସରକାର ଏଥିପ୍ରତି ରଣପୁରରେ ଏହା ବଡ଼ଦାଣ୍ଡରେ ଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ଏଥିପ୍ରତି ଦୃଷ୍ଟି ନାହିଁ। ଅନେକ ପର୍ଯ୍ୟଟନସ୍ଥଳୀରେ ବିକାଶ ହେଉଥିବା ସ୍ଥଳେ ହଜାର ହଜାର କୋଟି କୋଟି ଟଙ୍କା ରାଜ୍ୟ ସରକାର ମାନେ ଦାନ କରୁଥିବା ସମୟରେ ରଣପୁର ଏଥିରୁ ବାଦ ପଡ଼ିଛି ଏବଂ ଆମେ ଆଶା କରୁଛୁ କି ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବେ ଏବଂ ଏହାର ଉତ୍ତରୋତ୍ତର ଉନ୍ନତି ଏବଂ ସୌନ୍ଦର୍ଯ୍ୟକରଣର ଉନ୍ନତି କରିବା ପାଇଁ ମାନ୍ୟବର ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କରୁଛି। ରଣପୁର ରଜାଙ୍କର ବହୁତ କୀର୍ତ୍ତି ଅଛି। ରଣପୁର ଯେଭଳି ପୁରୀରେ ନରେନ୍ଦ୍ର ପୋଖରୀ ଆପଣଙ୍କର ଅଛି, ଅଠର ନଳା, ସେଭଳି ଭାବରେ ଲଡ଼ୁ ବାବା, ଏଭଳି ଭାବରେ ତାଙ୍କ ରଜାଙ୍କର ବହୁତ କୀର୍ତ୍ତି ଅଛି। କିନ୍ତୁ ଆଜି ରଜାଙ୍କର କୁ ଠିକ୍ ଭାବରେ ରାଜବାଟୀକି ସରକାରଙ୍କର ଦୃଷ୍ଟି ନଥିବାରୁ ରାଜବାଟୀ ଆଜି ଭଗ୍ନ ଅବସ୍ଥାରେ ପହଞ୍ଚି ବହୁତ ବୁଦ୍ଧିଜୀବୀ ଯେଉଁମାନେ ରାଜାଙ୍କର ଶୁଭଚିନ୍ତକ ସମସ୍ତେ ମଧ୍ୟ ଆଜି ଦୁଃଖିତ। ସମସ୍ତେ ଆଜି ଦଳମତ ନିର୍ବିଶେଷରେ ଦାବି କରୁଛନ୍ତି। ଆର୍କୋଲୋଜି ଡିପାର୍ଟମେଣ୍ଟ ଗୋଟେ ଡିପାର୍ଟମେଣ୍ଟ ଅଛି, ରାଜ୍ୟ ସରକାର ତତ୍ପର ହୁଅନ୍ତୁ ଏ ରଣପୁର ଐତିହ୍ୟକୁ ରକ୍ଷା କରିବା ପାଇଁ, ରଣପୁର ସମ୍ମାନକୁ ରଖିବା ପାଇଁ ଏ ରାଜବାଟୀର ତୁରନ୍ତ କାର୍ଯ୍ୟ ହାତକୁ ସରକାର ନେବା ପାଇଁ ଆମେ ଦାବି କରୁଛୁ। ପ୍ରଶାସନିକ ସ୍ତରରେ ରଣପୁର ଗଡ଼ର ପ୍ରାଚୀନ ଐତିହ୍ୟକୁ ସୁରକ୍ଷା ଦେବା ପାଇଁ ବୁଦ୍ଧିଜୀବୀ ଓ ସ୍ଥାନୀୟ ବାସିନ୍ଦାଙ୍କ ମହଲରେ ଦାବି ଜୋର ଧରିଥିବା ବେଳେ ଏହି ପ୍ରାଚୀନ ଐତିହ୍ୟକୁ ସୁରକ୍ଷା ଓ ପୁନରୁଦ୍ଧାର ଦାବିରେ ସରକାର କେଉଁ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ରଣପୁରରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।